ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସଇଁତଳା ସର୍ବଜନୀନ ନବରାତ୍ର ଦୁର୍ଗାପୂଜା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜା ପାଇଁ କମିଟିର ସ୍ଥାୟୀ ସଭାପତି ଭାବେ ସୁରେନ୍ଦ୍ର ସିଂ ଭୋଇ, ସମ୍ପାଦକ ସୁବୋଧ ମିଶ୍ର, ସହ ସମ୍ପାଦକ ବିନୟ ଭୋଇ, ଭୀମସେନ ସ୍ୱାଇଁ, କୋଷାଧ୍ୟକ୍ଷ ଭାବେ ସଞ୍ଜୟ ଅଗ୍ରୱାଲ ପ୍ରମୁଖ ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ଏହି ପୂଜାକୁ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର ବିଭାଗ ଗୁଡ଼ିକ ଦାୟିତ୍ୱ ତୁଲାଇଥିଲେ। ଯେ ନବରାତ୍ର ଦୁର୍ଗା ପୂଜା ହେଉଛି, ଏଇଟା ଖଦରାରେ ଗୋଟେ ଆମର ଯେନ୍ତା କିନ୍ତୁ ବହୁତ ବଡ଼ ତ ସେଥିଲାଗି ଆମେ ସମସ୍ତେ ଯେତେ କର୍ମକର୍ତ୍ତା ଏବଂ ସମସ୍ତ ଗାଁର ଯେହେତୁ ଏଇଟା ସର୍ବଜନୀନ ଦୁର୍ଗା ପୂଜା, ଆମର ଯେତିକି ଯୁବକ ପାଇଁ ଆମେ ଆରମ୍ଭ କରି ସମସ୍ତେ ଯେହେତୁ କେନ୍ଦ୍ର ଦୁର୍ଗା ପୂଜା ବହୁତ ସମାରୋହରେ ଆମେ ପାଳନ କରୁ ଏବଂ ବହୁତ ଜୋରଦାରରେ କରୁ ବୋଲିକି ଆଜି ବଡ଼ ଯାତ୍ରା ହେଲା। ଆମର ଗୋଟେ ଭାଇଜୁଟି ଆସ ଅଷ୍ଟମୀ ଦିନ, ସେଟା ବି ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ନାଁ କମିଛି ଆର୍ ଆମର ଅନ୍ନଭୋଗ, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାର ଅନ୍ନଭୋଗର ତାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ମାନେ କରାଯେନ୍ ଦିନ ପୂଜା। ଏହା ସହିତ ପୂଜାକୁ କିଭଳି ଆକର୍ଷଣ କରିବା ପାଇଁ ତୋରଣ ଓ ଆଲୋକସଜ୍ଜା ତଥା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ହେବ ତାହା ଉପରେ ଆଲୋଚନା ହୋଇଥିଲା। ପୂଜାରେ ସନ୍ଧ୍ୟା ଆଳତୀ ହେବାରୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଥିବାର ଦେଖିବାକୁ ମିଳେ। ଏହି ପୂଜାରେ ନୂତନ କର୍ତ୍ତା ଭାବେ ସୀତାରାମ ଅଗ୍ରୱାଲ ଦାୟିତ୍ୱ ତୁଲାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ବରିଷ୍ଠ ଶିକ୍ଷାବିତ୍ ସତ୍ୟନାରାୟଣ ବେହେରା, ଶ୍ରୀ କିଷାନ ଅଗ୍ରୱାଲ, ସୁବାସ ରଥ, ପ୍ରମୋଦ ଅଗ୍ରୱାଲ, ବିଜୟ ରଥ, ଆନନ୍ଦ ବୈଠାରୁ, ପ୍ରଶାନ୍ତ ପୃଷେଠଙ୍କ ସମେତ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।